ବେବେ ବିଜୟ ମହାପାତ୍ର ଦିଲ୍ଲୀପ ରାୟଙ୍କ ଗତି କୁଆଡ଼େ? ଇସ୍ତଫା ପରେ ଦୁଇ ନେତାଙ୍କ ଭବିଷ୍ୟତ କାର୍ଯ୍ୟପନ୍ଥାକୁ ନେଇ ଆରମ୍ଭ ହୋଇଛି ଅଙ୍କ କଷା। ସେପଟେ ବିଜେଡିକୁ ପୁଣି ଥରେ ଫେରିବା ନେଇ ଜୋର ଧରିଛି ଚର୍ଚ୍ଚା। ବିଜୟ ଓ ଦିଲ୍ଲୀପଙ୍କ ପଛରୁ ହଟିଲା ବିଜେପି ଟ୍ୟାଗ। ନୂଆ ଦଳ ଗଠନ କରିବେ କି ଦୁଇ ନେତା, ନା ଅଲଗା ଦଳରେ ସାମିଲ ହେବେ, ବିଜେଡିରେ ସାମିଲ ହେବେ କି, ଏମିତି କିଛି ଚର୍ଚ୍ଚା ଆରମ୍ଭ ହୋଇଛି। ନିର୍ବାଚନ ମୁଣ୍ଡ ଉପରେ ଆଉ ଏକ ନୂଆ ଦଳ ଗଢ଼ିବା ସମ୍ଭାବନା କମ୍ ବୋଲି କୁହାଯାଉଛି, ତେଣୁ ବିଜେଡି ଆଡ଼େ ଯିବା ନେଇ ଚର୍ଚ୍ଚା ହେଉଛି। ଖୋରାକ ଯୋଗାଉଛି ଉଭୟ ନେତା ଇସ୍ତଫା ପଛରେ ଦର୍ଶାଇଥିବା କାରଣ। ମହାନଦୀ ଆଇଓସିଏଲ୍ରେ ଓଡ଼ିଆଙ୍କ ନିଯୁକ୍ତି, ବ୍ରାହ୍ମଣୀରେ ଦ୍ୱିତୀୟ ସେତୁ ନିର୍ମାଣରେ ବିଳମ୍ବ ଆଦି ପ୍ରସଙ୍ଗକୁ ନେଇ ବିଜେଡି କେନ୍ଦ୍ର ସରକାରଙ୍କୁ ଟାର୍ଗେଟ୍ କରିଆସୁଛି। ସେହି ସମାନ ପ୍ରସଙ୍ଗ ଦର୍ଶାଇ ଇସ୍ତଫା ଦେଇଛନ୍ତି ବିଜୟ ଓ ଦିଲ୍ଲୀପ, ଫଳରେ ବିଜେଡିକୁ ପୁଣି ଥରେ ଫେରିବା ନେଇ ଚର୍ଚ୍ଚା ଜୋର ଧରିଛି। ନିଶ୍ଚିତ ଭାବରେ ବିଜେପିର ବହୁତ କ୍ଷତି ହେବ ଓଡ଼ିଶା ଭିତରେ। ଏମାନେ ଯୁଡ଼େ ତୁଙ୍ଗ ନେତା ଅଛନ୍ ଏବଂ ସେମାନେ ତାଙ୍କର ହିସାବରେ ବିଜେପିରେ ବିରକ୍ତ ହୋଇକରି ଛାଡ଼ିଛନ୍ତି। ସେମାନେ କେଉଁଠି ଯିବେ ନାଇଁ ଯିବେ ତାଙ୍କର ନିଷ୍ପତ୍ତି ଅଛି, ଆଉ ଆମର ସାଙ୍ଗେ ବ୍ୟକ୍ତିଗତ କିଛି ଯୋଗାଯୋଗ ତାଙ୍କର ନାହିଁ। ବିଜେଡି କି ଆସିବା କଥା, ସେ କଥାଟା କେବଳ ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିପାରିବେ, ସେ ବିଜେଡି କି ଆସୁଛନ୍ତି କି ନ ଆସୁଛନ୍ତି। ଯଦି ବିଜେଡ଼ିର ଲାଭ ହେବ, ମାନ୍ୟବର ସଭାପତି କଥା ଅନୁଭବ କରିବେ, ତାହେଲେ ସେ ନିଶ୍ଚୟ ଆଣିବେ ତୁମକୁ। ବିଜେପି ହେଉଛି ଗୋଟେ ଜୁମ୍ଲା ଦଳ, ଯେଉଁ ଦଳ ଲୋକଙ୍କ ପାଇଁ କାମ କରେ ନାହିଁ, କେବଳ ବକବାସ କରେ, ଖାଲି ଭାଷଣବାଜି କରେ ଏବଂ କଥା କୁହେ। ଏବଂ ଆଜି ଏଇ ଉଭୟ ଦୁଇ ତୁଙ୍ଗ ନେତାଙ୍କର ଇସ୍ତଫା ପରେ ଏକଥା ମଧ୍ୟ ପ୍ରମାଣିତ ହୋଇଯାଇଛି। ବିଜୁ ଜନତା ଦଳ ପ୍ରତିଷ୍ଠା ହେବା ବେଳେ ଏହି ଦୁଇ ହେଭିୱେଟ୍ ନେତାଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ଥିଲା, କିନ୍ତୁ ସମୟକ୍ରମେ ଏହି ଦୁଇ ନେତା ଦଳଠାରୁ ଦୂରେଇ ଯାଇଥିଲେ। ଏବେ ପୁଣି ଥରେ ଘର ବାହୁଡ଼ା ହେବେ କି? ପୂର୍ବରୁ ମୁଖ୍ୟମନ୍ତ୍ରୀ ବୟାନ ଦେଇଥିଲେ କେସ୍ ଟୁ କେସ୍ ବିଚାରକୁ ନେଇ ଦଳ ବାହାରେ ଥିବା ବିଜୁ ପ୍ରେମୀଙ୍କୁ ଫେରାଇ ଅଣାଯିବ। ଏବେ ସେହି କେସ୍ ଟୁ କେସ୍ ପ୍ରସଙ୍ଗରେ ଦୁଇ ନେତାଙ୍କ କଥାକୁ ବିଚାରକୁ ନେବେ କି ବିଜେଡି ସୁପ୍ରିମୋ? ଦଳରେ କିଏ ମିଶିବ ନ ମିଶିବ, କାହାକୁ ଗ୍ରହଣ କରାହେବ ନ କରାହେବ, ସେ ସବୁ ଡିପେଣ୍ଡ କରୁଛି ଦଳର ସଭାପତିଙ୍କ ଉପରେ। ତେଣୁ କେସ୍ ଟୁ କେସ୍ ଷ୍ଟଡି ହେବ, ତ ମାନ୍ୟବର ମୁଖ୍ୟମନ୍ତ୍ରୀ କେସ୍ ଟୁ କେସ୍ ଷ୍ଟଡି କରି ଯାହା ଡିସାଇଡ଼୍ କରିବେ ତା ଇଜ୍ ଫାଇନାଲ୍। ନିଶ୍ଚିତ ଭାବରେ ଯେଉଁ ନିଷ୍ପତ୍ତି ସେ ନେଇଛନ୍ତି, ନିଶ୍ଚିତ ଭାବରେ ଭଲ ନିଷ୍ପତ୍ତି ନେଇଛନ୍ତି ମୋ ମତରେ, ଯେହେତୁ ଆମେ ତାଙ୍କ ସାଙ୍ଗରେ ବହୁତ ଦିନ ହେଲା ଦୀର୍ଘ ଦିନ ବର୍ଷ ଧରି କାମ କରିଛୁ। ନିଶ୍ଚିତ ଭାବରେ ଟିକେ ସେଥିରେ ସନ୍ଦେହ ନାହିଁ, ଫାଇଦା ବହୁତ ହେବ। କିଛି ଦିନ ହେଲା ବିଜୟ ଓ ଦିଲ୍ଲୀପକୁ ନେଇ ଯେଉଁ ସସ୍ପେନ୍ସ ଜାରି ରହିଥିଲା ତାହା ଉପରୁ ଅଧା ପରଦା ହଟିଛି, କିନ୍ତୁ ପିକ୍ଚର ସମ୍ପୂର୍ଣ୍ଣ ସରିନାହିଁ, ଆହୁରି ବାକି ରହିଛି। ବ୍ୟୁରୋ ରିପୋର୍ଟ, କଳିଙ୍ଗ ଟିଭି।